ଆମର ପୂର୍ବ ଭିଡିଓରେ ଆମେ ଏହାର ଦୁଇଟି ମୁଖ୍ୟ ଦିଗ ଉପରେ ଧ୍ୟାନ ଦେଇ ଏକ ଡିଜିଟାଲ କ୍ୟାଟାଲଗ୍ର ଧାରଣା ଅନୁସନ୍ଧାନ କରିଲୁ, ଡେଟାବେସ୍ ଏବଂ ଡିସ୍ପ୍ଲେ। ଅନ୍ଲାଇନ୍ ବିକ୍ରେତାମାନଙ୍କୁ ଏକ ଉଚ୍ଚ ଗୁଣାତ୍ମକ ଡିଜିଟାଲ କ୍ୟାଟାଲଗ୍ ପ୍ରଦାନ କରୁଥିବା ସୁବିଧାଗୁଡ଼ିକ ବିଷୟରେ ଏବଂ ବିକ୍ରୟ ପ୍ରକ୍ରିୟାର ସଠିକ୍ ଉତ୍ପାଦ ସୂଚନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆମେ ଗଭୀର ଭାବେ ଅନୁଧ୍ୟାନ କଲୁ। ଅତିରିକ୍ତ ଭାବରେ ଆମେ ଆଲୋଚନା କଲୁ ଯେ କିପରି ତୃତୀୟ ପକ୍ଷ କ୍ୟାଟାଲଗ୍ ସେବା ପ୍ରଦାନକାରୀମାନେ ବିକ୍ରେତାଙ୍କୁ ଆବଶ୍ୟକ ସମୟରେ ସେମାନଙ୍କର କ୍ୟାଟାଲଗ୍ ତିଆରି କରିବାରେ ସାହାଯ୍ୟ କରିପାରିବେ। ଏହି ଭିଡିଓରେ ଆମେ ଉତ୍ପାଦ ବ୍ୟାଖ୍ୟାକାରୀ ଗୁଣଗୁଡ଼ିକ ବିଷୟରେ ଜାଣିବା, କେବେ କାହିଁକି ଏବଂ କିପରି ସେଗୁଡ଼ିକର ବ୍ୟାଖ୍ୟା କରାଯାଇଛି, ବିଭିନ୍ନ ପ୍ରକାରର ଗୁଣଗୁଡ଼ିକ ଏବଂ ଆପଣଙ୍କର ଉତ୍ପାଦକୁ ଅନ୍ଲାଇନ୍ରେ ବିକ୍ରୟ କରିବା ପାଇଁ ସେଗୁଡ଼ିକ କିପରି ଜରୁରୀ। ତେବେ ଏକ ଗୁଣ କ'ଣ? ଏକ ଗୁଣ ହେଉଛି ଏକ ଭିନ୍ନ ବୈଶିଷ୍ଟ୍ୟ କିମ୍ବା ଏକ ଉତ୍ପାଦ ବିଷୟରେ ସୂଚନା ଯାହା ଏକ ଅନନ୍ୟ ଷ୍ଟକ୍ କିପିଂ ୟୁନିଟ୍ କିମ୍ବା SKU-ର ବ୍ୟାଖ୍ୟା କରେ। ସେଗୁଡ଼ିକ ଗ୍ରାହକଙ୍କୁ ଏକ ଉତ୍ପାଦ ବିଷୟରେ ଜାଣିବାରେ, ଉତ୍ପାଦ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଏବଂ କ୍ରୟ ସମୟରେ ଏକ ଉତ୍ପାଦ ବିଷୟରେ ଏକ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରନ୍ତି। ଏକ କ୍ୟାଟାଲଗ୍ ସୃଷ୍ଟି କରିବା ସମୟରେ ଉତ୍ପାଦ ଗୁଣଗୁଡ଼ିକର ବ୍ୟାଖ୍ୟା କରାଯାଇଥାଏ। ଏକ କ୍ରେତା ଆପ୍ଲିକେସନରେ ଉତ୍ପାଦଗୁଡ଼ିକ କ୍ରେତାମାନଙ୍କୁ ହଜାର ହଜାର ଉତ୍ପାଦ ମାଧ୍ୟମରେ ଫିଲ୍ଟର କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କର ଆବଶ୍ୟକତା ସହିତ ମେଳ ଖାଉଥିବା ଏକ ଉତ୍ପାଦ ବାଛିବାରେ କ୍ରେତାମାନଙ୍କୁ ସାହାଯ୍ୟ କରେ। ଏପରିକି ଏକ ଭଲ ଉତ୍ପାଦ ମଧ୍ୟ ପ୍ରାସଙ୍ଗିକ ଗୁଣ ବିନା ସମ୍ପୂର୍ଣ୍ଣ ସୂଚନା ଅଭାବରୁ କ୍ରେତାମାନଙ୍କ ପାଇଁ ଅଜ୍ଞାତ ରହିବ। ମୁଖ୍ୟ ଉତ୍ପାଦ ଗୁଣଗୁଡ଼ିକ ନାହିଁ ଏବଂ ଜଣେ ବିକ୍ରେତା ଏବଂ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀ ବିକ୍ରୟ କରିବାର ସୁଯୋଗ ହାତଛଡ଼ା କରିବେ। ବିଭିନ୍ନ ପ୍ରକାରର ଗୁଣ ଅଛି, ଆସନ୍ତୁ ଏଗୁଡ଼ିକ ବିଷୟରେ ଅଧିକ ଜାଣିବା। ପ୍ରଥମେ ରହିଛି ବାଧ୍ୟତାମୂଳକ ମୁଖ୍ୟ ଗୁଣଗୁଡ଼ିକ। ଏହା ନାମରେ ଅଛି, ବାଧ୍ୟତାମୂଳକ ଏବଂ ମୁଖ୍ୟ। ଜଣେ ଗ୍ରାହକ କ୍ରୟ ନିଷ୍ପତ୍ତି ନେବା ପାଇଁ ନିଶ୍ଚିତ ଭାବରେ ଏଗୁଡ଼ିକ ଆବଶ୍ୟକ କରନ୍ତି। ଉଦାହରଣ ସ୍ୱରୂପ ଜୋତା କ୍ଷେତ୍ରରେ ଜୋତା ସାଇଜ୍ ଏକ ବାଧ୍ୟତାମୂଳକ ଗୁଣ ହେବ। ଏକ ଏୟାର କଣ୍ଡିସନର ପାଇଁ ଟନେଜ୍ ଏକ ବାଧ୍ୟତାମୂଳକ ଗୁଣ ଅଟେ। ଶିଳ୍ପ ଅଭ୍ୟାସଗୁଡ଼ିକ ଉପରେ ଆଧାର କରି ONDC ନେଟୱର୍କ ପ୍ରତ୍ୟେକ ବର୍ଗ ପାଇଁ ବାଧ୍ୟତାମୂଳକ ଗୁଣଗୁଡ଼ିକ ସ୍ଥାପନ କରିଛି। ଜଣେ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀଙ୍କୁ ସେମାନଙ୍କ ଉତ୍ପାଦ ପାଇଁ ବାଧ୍ୟତାମୂଳକ ଗୁଣ କ୍ଷେତ୍ରରେ ମୂଲ୍ୟଗୁଡ଼ିକ ଯୋଗ କରିବାକୁ ପଡ଼ିବ। ଜଣେ କ୍ରେତା ନେଟୱର୍କ ଅଂଶଗ୍ରହଣକାରୀ ମଧ୍ୟ ସେମାନଙ୍କ କ୍ରେତା ଅଭିଜ୍ଞତାକୁ ଭଲ ଭାବରେ ପରିଚାଳନା କରିବା ପାଇଁ ବାଧ୍ୟତାମୂଳକ ଗୁଣଗୁଡ଼ିକ ଘୋଷଣା କରିପାରନ୍ତି। ବାଧ୍ୟତାମୂଳକ ଗୁରୁତର ଗୁଣଗୁଡ଼ିକ ଉପରେ ଅପଡେଟ୍ ହୋଇଥିବା ଅନ୍ତର୍ନିହିତ ସୂଚନା ପାଇଁ ONDC ୱେବ୍‌ସାଇଟ୍‌ରେ ଶାସନ ଏବଂ ନୀତି ବିଭାଗ ପରିଦର୍ଶନ କରନ୍ତୁ ଏବଂ ଅଧ୍ୟାୟ 2 ପଢ଼ନ୍ତୁ। ଖାଦ୍ୟ ଏବଂ ପାନୀୟ ବର୍ଗ ପାଇଁ କିଛି ବାଧ୍ୟତାମୂଳକ ଗୁରୁତର ଗୁଣଗୁଡ଼ିକର ଏକ ନମୁନା ଏଠାରେ ଅଛି। ଆଇଟମର ନାମ, ଖାଦ୍ୟର ପ୍ରକାର, ଖାଦ୍ୟ ପରିବେଷଣ, ପୋର୍ସନ୍ ସାଇଜ୍ ଏବଂ ପ୍ରମୁଖ ଉପାଦାନଗୁଡ଼ିକ। ତାହାପରେ ବାଧ୍ୟତାମୂଳକ ସୂଚନାମୂଳକ ଗୁଣଗୁଡ଼ିକ ଅଛି। ଆଇନ ଅନୁଯାୟୀ ଗ୍ରାହକମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରଦର୍ଶିତ ହେବାକୁ ଏଗୁଡ଼ିକ ହେଉଛି ଗୁଣଗୁଡ଼ିକ। ଉଦାହରଣ ସ୍ୱରୂପ ଉତ୍ପତ୍ତି ଦେଶ କିମ୍ବା ଉତ୍ପାଦକଙ୍କ ଠିକଣା। ଜଣେ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀ ପ୍ରତ୍ୟେକ ଅଧୀନରେ ଥିବା ନିର୍ଦ୍ଦେଶାବଳୀ ଏବଂ ନିୟମ ପାଇଁ ନିମ୍ନଲିଖିତ ୱେବ୍‌ସାଇଟ୍‌ଗୁଡ଼ିକୁ ଅନୁସରଣ କରିବା ଉଚିତ। ଲେବଲ୍ ଆବଶ୍ୟକତା ପାଇଁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍। ଓଜନ ମାପ ନିୟମାବଳୀ ପାଇଁ ଲିଗାଲ୍ ମେଟ୍ରୋଲୋଜି ୱେବ୍‌ସାଇଟ୍। ଇ କମର୍ସ ଗ୍ରାହକ ସୁରକ୍ଷା ନିୟମ ପାଇଁ ଗ୍ରାହକ ବ୍ୟାପାର ପୋର୍ଟାଲ୍। FSSAI ଠାରୁ ପ୍ୟାକେଜିଂ ଏବଂ ଲେବଲ୍ ନିୟମାବଳୀ। ଏବଂ ଶେଷରେ ଇଚ୍ଛାଧୀନ ଗୁଣଗୁଡ଼ିକ ରହିଛି। ଜଣେ ଗ୍ରାହକ ଏହି ଉତ୍ପାଦ ଗୁଣଗୁଡ଼ିକ ନ ଜାଣି ଏକ ଉତ୍ପାଦ କିଣିବାକୁ ସ୍ଥିର କରିପାରନ୍ତି, କିନ୍ତୁ ଯଦି ଗ୍ରାହକ ଅଧିକ ବିବରଣୀ ଚାହାନ୍ତି କିମ୍ବା ସମାନ ଗୁଣ ସହିତ ଉତ୍ପାଦଗୁଡ଼ିକ ତୁଳନା କରିବାକୁ ଚାହାନ୍ତି, ତେବେ ସେଗୁଡ଼ିକୁ ଜାଣିବା ଭଲ ହେବ। ଉଦାହରଣ ସ୍ୱରୂପ ଗୋଟିଏ ମୋବାଇଲ୍ ଫୋନ୍ କିଣିବା ସମୟରେ ଜଣେ ଗ୍ରାହକ କେଉଁ ଫୋନ୍ରେ ବ୍ୟାଟେରୀର ଦୀର୍ଘ ଜୀବନ ଅଛି ତାହା ସ୍ଥିର କରିବାକୁ ବ୍ୟାଟେରୀର ମିଲି ଆମ୍ପିୟର ଆୱାର MAH ରେଟିଂ ତଥା ନିର୍ମାତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆନୁମାନିକ କଥାବାର୍ତ୍ତା ସମୟ ଏବଂ ଷ୍ଟାଣ୍ଡବାଇ ସମୟକୁ ଦେଖିପାରନ୍ତି। ବିଭିନ୍ନ ମଡେଲ୍ଗୁଡ଼ିକ ଏହି ଗୁଣଗୁଡ଼ିକର ତୁଳନା କରି ଗ୍ରାହକମାନେ କେଉଁ ଫୋନ୍ ସେମାନଙ୍କର ଆବଶ୍ୟକତା ପୂରଣ କରିପାରିବ ଏବଂ ସାମଗ୍ରିକ ଭାବରେ ସର୍ବୋତ୍ତମ ମୂଲ୍ୟ ପ୍ରଦାନ କରିପାରିବ ସେ ସମ୍ବନ୍ଧରେ ଏକ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ତେଣୁ ଏହା ପରାମର୍ଶଦାୟକ ଅଟେ ଯେ ବିକ୍ରେତାମାନେ ସମସ୍ତ ଗ୍ରାହକ ପ୍ରକାର କିମ୍ବା ବିଭାଗଗୁଡ଼ିକ ପାଇଁ କ୍ୟାଟାଲଗ୍ ଯଥେଷ୍ଟ ଭାବରେ ସମ୍ପୂର୍ଣ୍ଣ ହୋଇଛି କି ନାହିଁ ନିଶ୍ଚିତ କରିବାକୁ ଯଥାସମ୍ଭବ ଗୁଣଗୁଡ଼ିକ ଯୋଗ କରନ୍ତୁ। ଏହା ପରାମର୍ଶ ଦିଆଯାଏ ଯେ ଆପଣ ପ୍ରଥମେ ବାଧ୍ୟତାମୂଳକ ଗୁଣଗୁଡ଼ିକ ତାଲିକାଭୁକ୍ତ କରନ୍ତୁ ଏବଂ ତାହାପରେ ଅଣବାଧ୍ୟତାମୂଳକ କିମ୍ବା ବୈକଳ୍ପିକ ଗୁଣଗୁଡ଼ିକର ଅଧିକ ବିବରଣୀକୁ ଯାଆନ୍ତୁ। ONDC ପ୍ରତ୍ୟେକ ବର୍ଗ ପାଇଁ ଇଚ୍ଛାଧୀନ ଗୁଣଗୁଡ଼ିକ କ୍ୟାଟାଲଗ୍ରେ ଯୋଡ଼ିବାକୁ ପ୍ରସ୍ତାବ ଦେବ।
সংক্ষেপে কহিবাকু গলে গুণগুড়িক হেউচি এক উৎপাদর মূর্ত এবং অমূর্ত বৈশিষ্ট্য, যাহা ক্রেতাঙ্কু এক উৎপাদকু যাহা সেমানঙ্কু আবশ্যকতা সহিত মেল খায়ে তাহাকু খোঁজিবা, তুলনা করিবা এবং বাছিবারে সাহায্য করে। তিনটি মুখ্য প্রকারর গুণ অছি যাহাকু কি আপন জনে বিক্রেতা নেটওয়ার্ক অংশগ্রহণকারী জানিবা আবশ্যক করন্তি। এবং যেতেবেলে আপনক বিক্রেতা মানে অনলাইন ক্যাটালগরে সেমানঙ্ক ইনভেন্টরি উৎপাদগুড়িক অপডেট করন্তি, সেতেবেলে মধ্যে আপন সেমানঙ্কু সচেতন করান্তু। বাধ্যতামূলক মুখ্য গুণগুড়িক, বাধ্যতামূলক সূচনামূলক গুণগুড়িক এবং বৈকল্পিক গুণগুড়িক। আমার পরবর্তী ভিডিওরে আমি এক প্রোডক্ট ক্যাটেগরির বিভিন্ন বিভাগ এবং সেগুড়িক পাই গাইডলাইন বিষয়ে জানিবা।